ୟୁକ୍ରେନ୍ ରୁଷ ଯୁଦ୍ଧ ଭିତରେ ପୁଟିନଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ମସ୍କୋର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଭାରତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ। ଉତ୍ତରରେ ରୁଷ ରାଷ୍ଟ୍ରପତି କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ଭାରତ ଆଗକୁ ବଢ଼ୁଛି। ମୋଦି ଜଣେ ଦେଶପ୍ରେମୀ, ଭାରତର ଭବିଷ୍ୟତ ବେଶ୍ ଉଜ୍ଜଳ। ମୋଦି ସରକାର ଆପଣେଇଥିବା ମେକ୍ ଇନ୍ ଇଣ୍ଡିଆ ଏକ ଭଲ ପଦକ୍ଷେପ। ଏହାସହ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାବେ ଭାରତ ଗର୍ବିତ ହେବା ଉଚିତ ବୋଲି କହିଛନ୍ତି ପୁଟିନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ହେବା ପରେ ସବୁ କ୍ଷେତ୍ରରେ ଉନ୍ନତି କରିଚାଲିଛି। ଏତେ ବଡ଼ ଜନସଂଖ୍ୟାକୁ ନେଇ ଭାରତ ଯେଭଳି ଭାବେ ଆଗକୁ ବଢ଼ୁଛି ତାହା ପ୍ରଶଂସନୀୟ। ଭାରତର ସ୍ୱାଧୀନ ବୈଦେଶିକ ନୀତିକୁ ବେଶ୍ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି। ଆଜିର ଯୁଗରେ ପ୍ରତ୍ୟେକ ଦେଶ କୌଣସି ନା କୌଣସି ଗୋଟିଏ ଗୋଷ୍ଠୀରେ ସାମିଲ ହେଉଥିବା ବେଳେ ଭାରତ ଏହାର ସ୍ୱାଧୀନ ବୈଦେଶିକ ନୀତି ବଜାୟ ରଖିଛି ବୋଲି କହିଛନ୍ତି ପୁଟିନ। ଭାରତ ଓ ରୁଷ ମଧ୍ୟରେ ସମ୍ପର୍କ ବେଶ୍ ଭଲ ଓ ଏହି ସମ୍ପର୍କ ଆହୁରି ମଜବୁତ ହେବ ବୋଲି ପୁଟିନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଭିଓପି ନ୍ୟୁଜ୍।